তো দেখা ছন্দ হোচ আমার দুই প্রকার গোটে হচ্ছে কোটা মিত্রাক্ষর ছন্দ আছে অমিত্রাক্ষর ছন্দ মিত্রাক্ষর ছন্দ কন না যে কাব্য ও কবিতার প্রান্ত মিন ঘটিয়ে তা আমি মিত্রাক্ষর ছন্দ কমিত্রাক্ষর ছন্দ কন যে কাব্য বা কবিতার প্রান্ত মিন ঘটি নাই তা আমি অমিত্রাক্ষর ছন্দ বলে কয়া ছন্দ হচ্ছে আমার দুই প্রকার গোটা হচ্ছে মিত্রাক্ষর ছন্দ আমিত্রাক্ষর ছন্দ ଅପସନ୍ ନମ୍ବର ଦୁଇ ହେଇଯିବ ଛଠି ଉତ୍ତର ପରଦୀ ପ୍ରଶ୍ନ କ'ଣ କହୁଛି ନିମକ୍ତ ମଧ୍ୟରୁ କେଉଁଠି ବିନୋଦ ଚନ୍ଦ୍ର ନାୟକଙ୍କ ରଚନା ନୁହେଁ ଅପସନ୍ ଦେଇଛି ସରିସ ରୂପ ଚନ୍ଦ୍ର ଓ ତାରା ନୀଳଚନ୍ଦ୍ରର ଉପତ୍ୟକା ନା ନାଗଭୂଷଣ ନିମକ୍ତ ମଧ୍ୟରୁ କେଉଁଠି ବିନୋଦ ଚନ୍ଦ୍ର ନାୟକଙ୍କ ରଚନା ନୁହେଁ ପ୍ରଶ୍ନ କ'ଣ କହିଛି ନା ଏଥି ମଧ୍ୟରୁ କେଉଁଠି ବିନୋଦ ଚନ୍ଦ୍ର ନାୟକଙ୍କ ରଚନା ନୁହେଁ ଯୋଉ ଦେଖିବା ଷଠି ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ପାଗଭୂଷଣ ତାଙ୍କ ରଚନା ନୁହେଁ ଯଦି ଦେଖିବା ନା ବିନୋଦ ଚନ୍ଦ୍ର ନାୟକ ଓଡ଼ିଆ କାବ୍ୟ କବିତା ସାହିତ୍ୟରେ ଜଣେ ସୁପରିଚିତ ନାମ ତାଙ୍କ ରଚନା ମଧ୍ୟ ରହିଛି କ'ଣ ନା ସାତ ତାର ଦୀପ ଇଳାବୃତ ନୀଳଚନ୍ଦ୍ର ଉପତ୍ୟକା ସରିସରୂପ ଅନ୍ୟ ଏକ ଅପସରୀପ ଚନ୍ଦ୍ର ଆଉ ଚନ୍ଦ୍ର ଓ ତାରା ଏ ହେଉଛି ତାଙ୍କର ଅନ୍ୟାନ୍ୟ ରଚନା ସବୁ ଅନ୍ୟ ଏକ ଅପ୍ସରୀ ହେଲା ପରବର୍ତ୍ତୀ ପ୍ରଶ୍ନ କାଳପୁରୁଷ ଦୀର୍ଘ କବିତାଟି କେତେ ଭାଗରେ ବିଭକ୍ତ କରାଯାଇଛି ଅପସନ୍ ଦେଇଛି ଛଅ ଭାଗ পাঁচ ভাগ চারি ভাগ না বার ভাগ কাুষ দীর্ঘ কবিতাটি বিভক্ত করা প্রশ্ন কচার কন না কাল পুরুষ এই দীর্ঘ কবিতাটি কে ভাগ বিভক্ত করা যাই যখন ଏଇ ଯେଉଁ କାଳପୁରୁଷ ଦୀର୍ଘ କବିତାଟି ମୋର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଅପସନ୍ ନମ୍ବର ବି ହେଇଯିବ ଷଠି ଉତ୍ତର ନା ଗୁରୁପ୍ରସାଦ ମହାନ୍ତିଙ୍କ ଏଇ ଯେଉଁ କାଳପୁରୁଷ କବିତାଟି ଟି ଏସ୍ ଇଲିଏଟ୍ଙ୍କ ଦ ୱେଷ୍ଟଲ୍ୟାଣ୍ଡ ଅନୁସରଣରେ କାଳପୁରୁଷ ଦୀର୍ଘ କବିତାଟି ରଚନା କରିଛନ୍ତି ନା କାଳପୁରୁଷର ସମୁଦାୟ ଏତିକି ଧାଡ଼ି ରହିଛି ଏବଂ ଏହା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ନା ଗୁରୁପ୍ରସାଦ ମହାନ୍ତି ସ୍ଵାଧୀନତା ପରବର୍ତ୍ତୀ ଜଣେ ବଳିଷ୍ଠ କବି ଭାବରେ ପରିଚିତ তাঁর কবিতার মুখ্য পাশ্চাত্য চেতনার প্রবাহিত পাশ্চাত্য চিন্তা চেতনা সহ বহু পরীক্ষা নিরীক্ষা করে তাঁর কবিতার সে দেখবায় পরবর্তী প্রশ্ন পছার কোণ না কেউ কবি জহ্ন ও তারা শব্দ বারম্বার তাঁর কবিতার প্রতীকারর্থ ভাবে ব্যবহার করছেন অপশন দিয়েছি সীতাকান্ত মহাপাত্র ভানুজীরাও ସୌଭାଗ୍ୟ କୁମାର ମିଶ୍ର ନା ଦୀପକ ମିଶ୍ର କେଉଁ କବି ଜହ୍ନ ଓ ତାରା ଶବ୍ଦ ବାରମ୍ବାର ତାଙ୍କ କବିତାରେ ପ୍ରତୀକାର୍ଥ ବ୍ୟବହାର କରିଛନ୍ତି କେଉଁ କବି ଜହ୍ନ ଓ ତାରା ଶବ୍ଦ ବାରମ୍ବାର ତାଙ୍କ କବିତାରେ ପ୍ରତୀକାର୍ଥ ବ୍ୟବହାର କରିଛନ୍ତି ଦେଖିବା ଷଠି ଉତ୍ତର ହେଇଯିବା ଅପସନ୍ ନମ୍ବର ବି ଭାନୁଜିରା ଯଦି ଦେଖିବା ଆଧୁନିକ କବିତା କ୍ଷେତ୍ରରେ ଭାନୁଜିରା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି ଗୁରୁପ୍ରସାଦ ମହାନ୍ତିଙ୍କ ପରବର୍ତ୍ତୀ ବିଶିଷ୍ଟ କବି ହେଉଛନ୍ତି ଭାନୁଜିରା ଗୁରୁପ୍ରସାଦ ମହାନ୍ତିଙ୍କ ପରି ଭାନୁଜୀରା ମଧ୍ୟ ଜହ୍ନ ଓ ତାରା ବାରମ୍ବାର ପ୍ରତୀକାର୍ଥ ଭାବେ ପ୍ରୟୋଗ କରିଥିବା ଦେଖିବାକୁ ମିଳେ ଭାନୁଜୀ ରାଓ ପ୍ରୟୋଗବାଦୀ ଧାରାର କବି ହୋଇଥିଲେ ଥିବାରୁ ତାଙ୍କ କବିତାରେ ପାଶ୍ଚାତ୍ୟ ଚିନ୍ତା ଓ ଚେତନା ମଧ୍ୟ ଦେଖିବାକୁ ମିଳେ ଆପଣମାନଙ୍କୁ ପ୍ରଶ୍ନ ରହିବ ଗୁରୁପ୍ରସାଦ ମହାନ୍ତି ଓ ଭାନୁଜୀ ରାଓ ମିଳିତ ଭାବରେ କେଉଁ ଗୋଟିଏ କବିତା ସଂକଳନ ରଚନା କରିଛନ୍ତି ତାହା କମେଣ୍ଟ ବକ୍ସରେ ଜଣାଇବି ପରଦୀ ପ୍ରଶ୍ନ ପଚାରିଛି କ'ଣ ଅଭାବୀର ହସ କାହିଁ ରସ କାହିଁ କାହିଁ କ ହରସ ଏହି କବିତା ପଙ୍କିତିଟି କାହାର ଅପସନ୍ ଦେଇଛି ସୋରିନ୍ଦ୍ର ବାରିକ ରାଜେନ୍ଦ୍ର କିଶୋର ପଣ୍ଡା ବେଣୁଧ ରାଉତ ନା ଭାନୁଜୀ ରାଉ ଅଭାବୀର ହସ କାହିଁ ରସ କାହିଁ କାହିଁ କ ହରସ ଏଇ ଯେଉଁ କବିତା ପଙ୍କତିଟି କାହାର ରଚନା ପ୍ରଶ୍ନ ପଚାରିଛି କ'ଣ ନା ଅଭାବୀର ହସ କାହିଁ ରସ କାହିଁ କାହିଁକ ହରସ ଏଇ ଯେଉଁ ପଙ୍କିତିଟି ହେଉଛି କାହାର ନା ବେଣୁଧ ରାଉତଙ୍କର ଅପସନ୍ ନମ୍ବର ସି ହେଇଯିବ ଷଠି ଉତ୍ତର ଯଦି ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଜଣେ ପ୍ରସିଦ୍ଧ କବି ହେଉଛନ୍ତି ବେଣୁଧ ରାଉତ ତାଙ୍କର କବିତା ଗୁଡ଼ିକ ମଧ୍ୟ ରହିଛି କ'ଣ ନା ପିଙ୍ଗଳାର ସୂର୍ଯ୍ୟ ଏକ ତାରା ଦୁଇ ତାରା କାଠଘୋଡ଼ା ପାଣି ପିଇ ଆଦି ମୁଖ୍ୟ ଉପରୋକ୍ତ ଯେଉଁ ପଙ୍କିତିଟି କାଠଘୋଡ଼ା ପାଣିପି କବିତାରୁ ଆସିଛି ନା କବି ବେଣୁଧ ରାଉତଙ୍କର ସମଗ୍ର କବିତାରେ କ'ଣ ପ୍ରୟୋଗ ହେଉଛି ନା ମିଥ প্রতীক চিত্রকল্প প্রয়োগ করতে দেখব পরবর্তী প্রশ্ন রমাকান্ত রথকর কেউ কবিতাটি এক দীর্ঘ কবিতা অপশন দিয়েছে অরুন্ধতি লঠন চন্দ্রমার চুড়ি না চৌপদরা রমাকান্ত রথক কেউ কবিতাটি এক দীর্ঘ কবিতা ରମାକାନ୍ତ ରଥଙ୍କ କେଉଁ କବିତାଟି ଏକ ଦୀର୍ଘ କବିତା ଯଦି ଦେଖିବା ରମାକାନ୍ତ ରଥଙ୍କର ଏକ ଦୀର୍ଘ କବିତା ହଉଛି ଚଉପଦର ଅପସନ୍ ନମ୍ବର ଡି ଦେଖିବା ଓଡ଼ିଆ ସାହିତ୍ୟରେ ଜଣେ ସୁନାମଧନ୍ୟ କବି ହେଉଛନ୍ତି କବି ରମାକାନ୍ତ ରଥ ପ୍ରେମ ପ୍ରତୀକ୍ଷା ହତାଶ ତାଙ୍କ କବିତାର ଆଦର୍ଶର ଥିଲେ ମଧ୍ୟ ସେ ପରବର୍ତ୍ତୀ ସମୟରେ ମୃତ୍ୟୁ କବି ଭାବେ ପରିଚିତ ମାନେ ତାଙ୍କ କବିତାର ମୁଖ୍ୟ ମାନେ ଚେତନା ରହୁଛି ମୃତ୍ୟୁ ମୃତ୍ୟୁ ଚେତନା ସେ ଅନେକ କବିତା ରଚନା କରିଛନ୍ତି ସେଥିମଧ୍ୟରେ ରହୁଛି କ'ଣ ନା ସଚିତ୍ର ଅନ୍ଧାର ସପ୍ତମ ଋତୁ ସୀମାନ୍ତ ବାସ ଶ୍ରୀ ରାଧା ଶ୍ରୀ ପଳାତକ ଏପରି ଅନେକ କବିତା ସଂକଳନ ସେ ରଚନା କରିଛନ୍ତି ଚୌପଦରା ତାଙ୍କର ଏକ ଦୀର୍ଘ କବିତା ଏହି କବିତାରୁ କବି ଚାରି କବି ଚାରି ଭାଗରେ ବିଭକ୍ତ କରିଛନ୍ତି ପ୍ରଶ୍ନ କ'ଣ କହୁଛି ନା ଆଦିବାସୀ ଜୀବନକୁ କେନ୍ଦ୍ର କରି କେଉଁ କବି କବିତା ରଚନା କରିଛନ୍ତି ଅପସନ୍ ଦେଇଛି ସୀତାକାନ୍ତ ମହାପାତ୍ର ରମାକାନ୍ତ ରଥ ବିନୋଦ ଚନ୍ଦ୍ର ନାୟକ ନା ସୋରିନ୍ଦ୍ରୀ ବାରିକ ପ୍ରଶ୍ନ କ'ଣ କହୁଛି ନା ଆଦିବାସୀ ଜୀବନକୁ କେନ୍ଦ୍ର କରି କେଉଁ କବି କବିତା ରଚନା କରିଛନ୍ତି ଦେଖିବା ଆଦିବାସୀ ଜୀବନକୁ କେନ୍ଦ୍ର କରି କବି ସୀତାକାନ୍ତ ମହାପାତ୍ର କବିତା ରଚନା କରୁଛନ୍ତି ଅପସନ୍ ନମ୍ବର ଏ ହେଇଯିବ ସଠିକ ଉତ୍ତର ଦେଖିବା କ'ଣ ନା କବି ସୀତାକାନ୍ତ ମହାପାତ୍ର ପରିଣତ ବୟସରେ ପଲ୍ଲୀ ପ୍ରବଣତା ହୋଇଛନ୍ତି ତାଙ୍କର ଶାଳ ଗଛଟି ଫଳରେ ନଇଛି କବିତା ସଂକଳନରେ ମୋଟ ଆଠଟି କବିତା ରହିଛି ଏଇ ଆଠଟି କବିତାରେ କବି ଆଦିବାସୀମାନଙ୍କର ଜୀବନଚିତ୍ର ଚାଳିଚଳଣି ଆଦିକୁ ନେଇ କବିତା ରଚନା କରିଛନ୍ତି ଏହି ଆଠଟି କବିତାରେ କବି ସୀତାକାନ୍ତ ମହାପାତ୍ର ବିଭିନ୍ନ ଜାତିର ଆଦିବାସୀ ମାନଙ୍କର କଥା ସବୁ ବନ୍ଦନା କରିଛନ୍ତି ପରଦୀ ପ୍ରଶ୍ନ ପଚାରିଛି ନା କେଉଁ କବିତା ସଂକଳନ ପାଇଁ ସୌରେନ୍ଦ୍ର ସୌଭାଗ୍ୟ କୁମାର ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଅପସନ୍ ଦେଇଛି ଦାସମ୍ପନ୍ନା ଅନ୍ଧ ମଉମାଛି ନଈ ପହଁରା ନା ମଣି କର୍ଣ୍ଣିକା କେଉଁ କବିତା ସଂକଳନ ପାଇଁ सौभाग्य कुमार मिश्र केंद्र साहित्य एकाडे पूरस्कार कविता संकलन पण सौभाग्य कुमार मिश्र केंद्र साहित्य एकाडे पुरस्कार पाच ପ୍ରଶ୍ନ ପଚାରିଛି କ'ଣ ନା କେଉଁ କବିତା ସଂକଳନ ପାଇଁ ସୌଭାଗ୍ୟ କୁମାର ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ବା ସମ୍ପୂର୍ଣ୍ଣ କବି ସୌଭାଗ୍ୟ କୁମାର ମିଶ୍ର ଓଡ଼ିଆ ଆଧୁନିକ କବିତାର ଜଣେ ସୁପରିଚିତ ନାମ ତାଙ୍କର ସମଗ୍ର କୃତିରେ ଆଧୁନିକତାର ପରୀକ୍ଷା ନିରୀକ୍ଷା କରିବାର ସ୍ପଷ୍ଟ ଜଣାଯାଏ ତାଙ୍କର ସୃଷ୍ଟି ମଧ୍ୟରେ ରହିଛି କ'ଣ ନା ଆତ୍ମନୈପଦୀ ନଈ ପହଁରା ଅନ୍ଧ ମାଉମଦ ଅନ୍ଧ ମଉମାଛି ବଜ୍ରଦାନ ଦଶମ୍ପନ୍ନା ମଣିକା ଅନେତ୍ର ଚରଚର ଉଜ୍ଜୟିନୀ ଆଦି ପ୍ରମୁଖ କବିତା ନା ଉଣେଇଶହ ଛୟାଅଶୀ ମସିହାରେ ଶୋଭ୍ୟା କୁମାର ମିଶ୍ର ଦଶମ୍ପନ୍ନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ परद प्रश्न कीपक मिश्रको काया प्रवेश हो वनवास केही धर्मी कविता अप्सन दिन्छ चित्रकल्प प्रतीक ना ना रोमांटिक दीपक मिश्रको काया प्रवेश हो वनवास केही धर्मी कविता কবি দীপক মিশ্র কায়া প্রবেশ বনমাস হোচি তো দেখবা এ ধর্মী কবিতা অপশন নম্বর সি হয়ে যাব সঠিক উত্তর তো দেখবা কবি দীপক মিশ্র প্রথম পর্যায়ে প্রয়োগবাদী ধারার কবিতা রচনা করলে তা কবিতার নিশ্চিতভাবে উৎকট দেহপ্রেমী কণ উৎকট দেহধর্মী জাঞ্জাড় প্রেম মৃত্যুচেতনা সময় চেতনা ও নিঃসঙ্গতা বোধ স্পষ্ট ভাবে প্রতীক্ষিত ନା ତାଙ୍କର କ'ଣ ନା ଯେ କାୟା ପ୍ରବେଶ ଓ ବନବାସ ଏଇଟା ହେଉଛି ଦୁଇଟି ମିଥର୍ମୀ କବିତା ପ୍ରଥମ କବିତାରେ ପିତା ବାସୁଦେବଙ୍କୁ କବି ଆଶ୍ଵାସନା ଦିଅନ୍ତି ଏବଂ ପରବର୍ତ୍ତୀ ବନବାସ କବିତାରେ ପୌରାଣିକ ଚରିତ୍ର ରାମ ସୀତାଙ୍କୁ ନେଇ ସେ ରଚନା କରିଛନ୍ତି ପରବର୍ତ୍ତୀ ପ୍ରଶ୍ନ କହୁଛି କ'ଣ ନା ନିମକ୍ତ ମଧ୍ୟରେ କେଉଁଠି ଐତିହାସିକ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଛି ଅପସନ୍ ଦେଇଛି ମହାମେଘବାହନ ବନ୍ଦୀ ଯାଜାବର ଚପଳ ଛନ୍ଦା ବଧୁ ନିରୁପମା ନିମକ୍ତ ମଧ୍ୟରୁ କେଉଁଠି ଐତିହାସିକ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଛି ପ୍ରଶ୍ନ ପଚାରିଛି କ'ଣ ନା ନିମକ୍ତ ମଧ୍ୟରୁ କେଉଁଠି ଐତିହାସିକ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଛି तो देखिब ऐतिहासिक उपन्यास सेवजी ऑप्शन नंबर ए महा मेगा भाहना तो देखिब ए जब महा मेगा भाहना ये टाइम उठ करा ना मूरलीधारा मल्लिंग करा आयताचीका उपनय चटी है

ରାନୁ ଅପାଠାରୁ ଫୁସି ପର୍ଯ୍ୟନ୍ତ ଯେଉଁଥିରେ ବିଲେଇ କଥା ବର୍ଣ୍ଣନା ହେଇଛି ତ ଦେଖିବା ଏଇସବୁ କାହାର କେଉଁ ଗଳ୍ପ ଦେଖନ୍ତୁ ଯଦି ଦେଖିବା ମନୋଜ ଦାସଙ୍କର ଅପହୃତ ଟୋପିର ରହସ୍ୟ ଯେଉଁଥିରେ କି ମାଙ୍କଡ଼ ଚରିତ୍ର ରହିଛି ସେହିପରି ଯଦି ଦେଖିବା ଗୋପୀନାଥ ମହାନ୍ତିଙ୍କର ପାଳଭୂତ ଯେଉଁଥିରେ ପାରା ଚରିତ୍ରଟି ରହିଛି ସେପରି ଦେଖିବା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଦୁର୍ବାର ଯେଉଁଥିରେ ଏ ଯେଉଁ ମୂଷା ଚରିତ୍ରଟି ରହିଛି ଆଉ ତା'ପରେ ହେଲା ନା ମହାପାତ୍ର ନୀଳମଣିଷାଙ୍କର ରାନୁ ଅପା ଠାରୁ ଫୁସି ପର୍ଯ୍ୟନ୍ତ ଯେଉଁଥିରେ କ'ଣ ନା ବିଲେଇ ଚରିତ୍ରଟି ବର୍ଣ୍ଣନା ରହିଛି ନା ଏଠାରେ ଏଇ ଗଳ୍ପ ଗୁଡ଼ିକ ସହିତ ସବୁ ମାନେ କହିଛି ହେଲା ଯେଉଁଥିରେ କି ଏସବୁ ହେଉଛି କ'ଣ ଗୋଟେ ଗୋଟେ ମାନବତାର ଚରିତ୍ର ହେଲା ପରଦୀ ପ୍ରଶ୍ନ গোপীনাথ মাহ' গল্পৰে হিন্দু মুছলমান সংঘৰ্ষৰ কৰোণ চিত্ৰ দেখিব মিল অপচন দে পিম্পুড়ি পোড়া কপাল মাতিয়া বুৰুজু ন গুপ্ত গংগা প্ৰশ্ন কৰিছে ন গোপীনাথ মাহ গল্পৰে হিন্দু মুছলমান সংঘৰ্ষৰ কৰোণ চিত্ৰ দেখিব ଯେଉଁ ଦେଖିବା ଗୋପୀନାଥ ମହାନ୍ତିଙ୍କ ମାଟିଆ ବୁରୁଜୁ ଅପସନ୍ ନମ୍ବର ସି ଯେଉଁଥିରେ ହିନ୍ଦୁ ମୁସଲମାନ ମାନଙ୍କର ସଂଘର୍ଷର କରୁଣ ଚିତ୍ର ଦେଖିବାକୁ ମିଳେ ତ ଦେଖିବା କ'ଣ କହୁଛି ନା ଗୋପୀନାଥ ମହାନ୍ତି ପରର ଦୁଃଖ ପରର ସମସ୍ୟା ସହିତ ନିଜକୁ ସାମିଲ କରି ତା'ର କଳାତ୍ମକ ରୂପ ତାଙ୍କର କ୍ଷୁଦ୍ରକଳ୍ପରେ ଫୁଟାଇଛନ୍ତି ସମାଜରେ ଯେଉଁ ବର୍ଗର ହୋଇଥାନ୍ତୁ ନା କାହିଁକି ତା ସହିତ ସମ୍ବନ୍ଧ ରଖି ସେମାନଙ୍କ ନିର୍ଯାସ କାହାଣୀ ଏବଂ ଶୋଷିତ ମଣିଷ ପ୍ରତି ସହାନୁଭୂତି ସେ ଦେଖାଇଥାନ୍ତି ଠିକ୍ ସେହିପରି ତାଙ୍କର

ରାମଚନ୍ଦ୍ର ଦେବ ପତାବୃଦ୍ର ଦେବ ନା ଦିବ୍ୟସିଂହ ଦେବ ସୁରେନ୍ଦ୍ର ମହାନ୍ତିଙ୍କ କୃଷ୍ଣବେଣୀରେ ସନ୍ଧ୍ୟା ଉପନ୍ୟାସରେ କେଉଁ ରାଜାଙ୍କ ଜୀବନକୁ ଅଧ୍ୟାୟକୁ ନେଇ ରଚିତ ସୁରେନ୍ଦ୍ର ମହାନ୍ତିଙ୍କ କୃଷ୍ଣବେଣୀରେ ସନ୍ଧ୍ୟା ଉପନ୍ୟାସରେ କେଉଁ ରାଜାଙ୍କ ଜୀବନ ଅଧ୍ୟାୟକୁ ନେଇ ରଚିତ

ଏହି ଉପନ୍ୟାସରେ ସୁରେନ୍ଦ୍ର ମହାନ୍ତି ପତାପୃତ ଦେବଙ୍କୁ ମୁଖ୍ୟ ଚରିତ୍ର ଭାବରେ ସେ ଗ୍ରହଣ କରିଛନ୍ତି ପରୀ ପ୍ରଶ୍ନ ମହାପାତ୍ର ନୀଳମଣି ସାହୁଙ୍କ କପତ ପକ୍ଷୀ ଗୁରୁ ମୋର ଦୀର୍ଘ ଗଳ୍ପଟି ତାଙ୍କର କେଉଁ ଗଳ୍ପ ସଂକଳନରେ ସ୍ଥାନିତ ଅପସନ୍ ଦେଇଛି ସୁମିତ୍ରା ରହଂସ ପିଙ୍ଗଳା ସେ ଅନ୍ୟ ଜଣେ ଆକାଶ ପାତାଳ ନା ଶୂନ୍ୟ ରୂପ ରୂପାନ୍ତର

বলিষ্ঠ গল্প হচ্ছে না যা কি অন্যরূপ রূপান্তর যা উনিশশো চৌসরি মাসহার প্রকাশিত হয়েছিল না বেশ পাঠকীয় আদর লাভ করেছি এই গল্প সংকলনার মোট বারোটি গল্প সংকলিত হয়েছি এতে অতি প্রিয় গল্প না কপত পক্ষী গুরু মর এ দেখবা মোট ষাঠি পৃষ্ঠার দীর্ঘ স্থানিত পাইছি না ভাগবতর চবিশ গুরু প্রসঙ্গর এই গল্পটি ନା କପତ ପକ୍ଷୀ ଗୁରୁମର ଭାବରେ ଗ୍ରହଣ କରି ଏହି ଗଳ୍ପଟି ରଚନା ସେ କରିଛନ୍ତି ନା କପତ ପକ୍ଷୀ ଗୁରୁମର ଗଳ୍ପଟି ତାଙ୍କର କ୍ଲାସିକ ଗଳ୍ପ ଭାବରେ ସମାଲୋଚନା ଦେଇ ମଧ୍ୟ ଗ୍ରହଣ କରିଛନ୍ତି ପରବର୍ତ୍ତୀ ପ୍ରଶ୍ନ ଶେଷ ପ୍ରଶ୍ନ ଆଜିର ନିମକ୍ତ ମଧ୍ୟରେ କେଉଁଠି ରବି ପଟ୍ଟନାୟକଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ ସଂକଳନ ଅପସନ୍ ହେଇଛି ବିଚିତ୍ର ବର୍ଣ୍ଣା ବନ୍ଧ୍ୟା ଗାନ୍ଧାରୀ ଅସାମାଜିକ ଡାଏରୀ ନା ହିରଣ୍ୟ ଗର୍ଭ ନିମକ୍ତ ମଧ୍ୟରୁ କେଉଁଠି ରବି ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ ସଂକଳନ ପ୍ରଶ୍ନ ପଚାରିଛି ନା ନିମକ୍ତ ମଧ୍ୟରୁ କେଉଁଠି ରବି ପଟ୍ଟନାୟକଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ ସଂକଳନ ଦେଖିବା ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏଇ ବିଚିତ୍ର ବର୍ଣ୍ଣନା ଓଡ଼ିଆ କଥା ସାହିତ୍ୟ କ୍ଷେତ୍ରରେ ରବି ପଟ୍ଟନାୟକ ସ୍ଵତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ତାଙ୍କର ଗଳ୍ପରେ ପାଶ୍ଚାତ୍ୟବାଦ ଦର୍ଶନକୁ ପରୀକ୍ଷା ନିରୀକ୍ଷା କରି ସଫଳ ପାଇଛନ୍ତି ଯଦି ଦେଖିବା ଏଇ ଯୋଉ ବିଚିତ୍ର ବର୍ଣ୍ଣନା ପାଇଁ ସେ ଉଣେଇଶହ ବୟାନବେ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ଵାରା ପୁରସ୍କୃତ ହୋଇଛନ୍ତି ଆଜି ପାଇଁ ଏତିକି

ধন্যবাদ